ଆଉ ତୁଳସୀରେ ତ ଜାଣିଥିବେ ଗୋଟେ ଲିସା ସହିତ ଗୋଟେ ବହୁତ ଭଲ ହେଲା ଥିଲା ମୋ ସହିତ ଲାଇନ୍ କହିବି ନିଶ୍ଚିତ ସେ ଆପଣଙ୍କର ଟିକେ ଜୋରଦାର ତାଳି ଦରକାର ନିଜକୁ ତ ମନେ ମନେ କ'ଣ ଭାବୁଛି ଲିସା ସାମନ୍ତରାୟ ଏତେ ସହଜରେ ମୁଁ ତୋଠୁ ଧରିଯିବି ନା ନା ତୁ ମୋତେ ଧରି ନୁହଁ ଦୁଇ ଥର ନୁହଁ ବରଂ ତିନି ତିନି ଥର ମାଆକୁ ମୁଁ ଚେଷ୍ଟା କରିଥିଲି ହେଲେ ଆଜି ଆଜି ଦେଖ ତ ଆଖି ସାମ୍ନାରେ କେମିତି ଏ ତୁଳସୀ ଛିଡ଼ା ହେଇଛି ଆଉ ଏଇ ତୁଳସୀ ଆଗର ସେ ତୁଳସୀଠୁ ଶହେ ଗୁଣ ଅଧିକ ଶକ୍ତିଶାଳୀ ଗୋଟେ କଥା ମନେ ରଖିଛା ସାମନ୍ତରାୟ ଚନ୍ଦନ କେବଳ ମୋର ଆଜି ତତେ ମୋ ଓପନିଂ ଚ୍ୟାଲେଞ୍ଜ କରୁଛି ବିଶ୍ୱ ସାମନ୍ତରାୟ ଲଗେଇ ଦେ ତୋର ଯେତେ ଶକ୍ତି ଲଗେଇବା କଥା ହେଲେ ଥରେ ଖାଲି ଥରେ ଖାଲି ମୋ ଚନ୍ଦନକୁ ମୋ ପାଖରୁ ଅଲଗା କରିକି ଦେଖେ ତାପରେ ମୁଁ ତତେ ମାନିଛି ମାନିଯିବି ବିଶ୍ୱ ସାମନ୍ତରାୟ ସେମାନେ କେତେ ବଡ ଭଲ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆଜି ଲଙ୍କାପତି ପ୍ରସାଦର ଆଶୀର୍ବାଦରେ ସାରା ପୂର୍ବ ଓଡ଼ିଶାରେ ତୁ ଜଣେ ନା ବିଖ୍ୟାତ କଳାକାର ମୋ ଆଶୀର୍ବାଦ ତୁ ମଥା ଉପରେ ଅଛି ମା ଆଶୀର୍ବାଦ କରୁଛି ମୁଁ ନିଜେ ଲଙ୍କାପତି ପ୍ରସାଦର ତା ସହିତ ଏ ଯାତ୍ରା କମିଟିର କର୍ମକର୍ତ୍ତାଗଣ ତା ସହିତ ଏ ଲଙ୍କାପୁରର ଆବାଳ ବୃଦ୍ଧ ବନିତା ମା ଆଶୀର୍ବାଦ କରୁଛୁ ତୋ କଳା ଜଗତରେ ଉତ୍ତରତର ତୋର ଉନ୍ନତି କାମନା ହଉ ଏବଂ ମନେ ରଖ ମା ମୁଁ ଯାହା କୁହେ ତାହା ହେଇଯାଏ ପୂର୍ବ ଓଡ଼ିଶାରେ ଫିଲ୍ମ ଜଗତରେ ସିନେମା ଜଗତରେ ତୁ ଜଣେ ପ୍ରତିଷ୍ଠିତ କଳାକାର ହବ ଏ ହେଉଛି ଲଙ୍କାପତି ଦଶାନନର ଆଶୀର୍ବାଦ ଆପଣମାନେ ବି ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ ବହୁତ ଭଲ ଲାଗିଲା ରହୁଛି ପୁଣି ମୁଁ ଟିକେ ତୁମେ ମନେ ପକେଇବେ ନିଶ୍ଚୟ ଆସିବି ରହିଲି ନମସ୍କାର ବାବା ଲଭ୍ ୟୁ ଭାରତ ସାଧାରଣତେ ଭାରତ ସାଧାରଣତେ ଭାରତ ସାଧାରଣତେ ସସମ୍ମାନେ ନେଇଯାଅ କଳାକାରକୁ ନାରୀ ଅଭିନେତ୍ରୀକୁ ରହିଯାଅ ମା ମାନେ ବର୍ତ୍ତମାନ ମାନସୁଗ୍ରୀ ଯୁଦ୍ଧ ହବ ସମସ୍ତ ସମସ୍ତ ପଶୁ କରନ୍ତୁ ମା ମାନେ ବର୍ତ୍ତମାନ ବାଲିସଂଶୁ ଯୁଦ୍ଧ ହବ ଏହି ଦରବାରରେ ଗୋଟେ ସୁନ୍ଦର ନୃତ୍ୟ ଗୀତର କର ଆୟୋଜନ ମହାମନ୍ତ୍ରୀ ଆଦେଶ ସୁଧାର୍ଯ୍ୟ ମହାରାଜ।